हेलो सांग माने एई वीडियो को देखुथिबा छोट बड़ सब दर्शक आम तरफर गोटे विज्ञापन। यह केवल गोटे कहानी मात्र। एथिरे देखा जाउथिबा कि कुहा जाउथिबा सब भूत प्रेत तंत्र मंत्र विद्या काल्पनिक। वास्तव में भूत प्रेतंकर उपस्थिति पुष्टि करिबा आमर उद्देश्य नुह। बंचीगला से तू पाताल शक्ति हाथरू बंचीगलु रे मंत्रवालिका की। एथरक तू नुहे बुढ़ी तो पुआ लोके जे तो निज पुआ भी नुहे ता मरण रे छाती पिटी पिटी कांदिबु मो आगरे। हाँ मु तोर सब निज लोक गोटे गोटे करी मारदेवी तते भी मो भलिया गोटिया करी तापरे मारिबी। पाताल मूर्ति राण खाऊची तो मृत्यु मो हाथ ही अच्छी। घर गौर गौर का ब्र बच्चा बौर का विग्र का चा जोर जोर का विग्र का कार का मग मृम मृत्यु मगर कार का। मंत्र जोरे जोरे पाठ कला परे पाताल शक्तिर नियारू जेमिति कला धुआ सृष्टि हो गला। तमे मते काहेकि उठेल पचार कौन दरकार तुमको? मंत्रवाली काकीर पुओ लोकी जीवे ता शक्ति प्राप्त करिछि तो मृत्यु केमती हबो? ताकु त्रिकपाली तंत्र द्वारा मारी हबो। त्रिकपाली मंत्र माने भूमि वायु अग्निर बंधन। हाँ गोटे ही गर्भरे जन्म नेकी मरी थिबा तीनटा छुआर शब नेकी आस हेले आकु पूरा करिबा पई एमती लोकर दरकार अछि जाकु मंत्र तंत्र आसुनी। त्रिकपाली तंत्र करने जोगु ताकू किछि जणा न पड़ू एमिति दूतर आसबार अपेक्षा कर। अग्निरो आसुथिबा धुआर रूप कृत्रिमार कान पाखक आसी काल कपाली मंत्र पाई सब विस्तार से कहला। मंत्र कहीकि कुआडे चलीगला। एबे तो मृत्यु निश्चित लोकी। गुंफारे निज मायावी दर्पण पाखक जाई ए मायावी दर्पण मते कह प्रसव नेला बेले तीनटा छुआ कोठी मर जाइछंती? मिलीगला ए दास प्रेत एउठी अछ मो सामना को आस। तीनी छुआंक शब खोजिबा पाई दास प्रेत मानकु डकैला। दास प्रेत माने पवन रे उड़ी उड़ी अमरपुरा नामक गाँव को जाए समस्ते देखिला बेले तीन छुआ शव को उठे नहीं चलते। जेपरी केमिति थिला मणिपुर नामक गाँव में शिवमणि नामक गोटे लोक जंगल रे गछ काटी ताकू बिक्री करी अल्प किछि टंका नहीं दारिद्रतारे निज जीवन को काटुला। तमे एते जो टंका आनछ आमे सेथरे केमिति चलिबा? तमे बापा नारे होछ कलंक निज छुआ को पेट भरी खाया को भी दे पारनो। बसंती एते कष्ट करी कि मु अर्जन करि पारुनी कोन करिबी तमे टिके कुह। जदि तमे रोजगार करि पारिबनी ताहले स्त्री और छुआ काहे की दरकार? जाओ जहा करछ कर मो छुआ और मते पेट भरी खुआ नहले मरि जाओ। एते कठोर बाणी कहिबा द्वारा शिवमणि बहुत दुखित हला। घर से जंगल आड़क बाहरी गला। छी मु मोर स्त्री आउ छुआ मानंकु भल से खाइबा भी दे पारुनी एमिति बंचिबा व्यर्थ। रागी की चालू चालू से गाँ सीमा पार करी पहाड़ रे चढ़ी नई को डेई पड़िला। नदी स्रोतरे भासी जाई गोटे घन जंगल पाखक अचेत हो भासी भासी आसीगला। बहुत अंधार है शिवमणिर चेता फेरिला आउ से देखिला जे से जीवंत अच्छी आउ घन जंगल रे अच्छी। चारिपटे देखिला बेल जंगल रे बिलुआ आउ अन्य जीवंकर चित्कार सुना जाउछि। छी मु तो ठीक रे मरि भी पारुनी एबे जंगल रे मते कोन कोन देखिबाकू पड़िबो एठी भोक भी लागिलानी मते। यह चिंता करी काले केउठी खाइबाकू किछि मिलिबो कंदमूल काले मिलिबो। चारिआडे बोलुथिला तेबे दूरରୁ गोटे दीप जळुथबार देखागला।
ଦୀପ ଜଳୁଛି, ତାମାନେ ନିଶ୍ଚିତ ରୂପରେ କିଏ ଥିବ। ବହୁତ ଆଶା ନେଇ ସେ ଦୀପ ପଛେ ପଛେ ଯାଇ ଘାଟିରେ ଓହ୍ଲେଇକି ଦେଖିଲା। ତିନି ବୁଢ଼ା ଚାରିପଟରେ ବସି ଆଖି ବନ୍ଦ କରି କିଛି ମନ୍ତ୍ର ପଢ଼ୁଛନ୍ତି। କରମ କ୍ରୀମ ଚେତନା वायु प्राणम स्तंभम करम करम क्रीम चेतना अग्नि प्राण स्तंभम करम करम क्रीम चेतना भू प्राण स्तंभम करम। ସେମାନେ ଦେଖିବାକୁ ବହୁତ ବୁଢ଼ା, ବଡ଼ ଧଳା ଧଳା ଦାଢ଼ି ଆଉ ତାଙ୍କ ମୁଣ୍ଡରେ 3ଟି ସାପ ଥିବା ଚିହ୍ନ ଅଛି। ଆଖି ବନ୍ଦ କରି ମନ୍ତ୍ର ଜପୁଛନ୍ତି। ଭୋକରେ ଛଟପଟ ହେଉଥିବା ଶିବମଣି ତାଙ୍କ ଜପକୁ ଭଙ୍ଗ କରି, ମୋତେ ଭୋକ ଲାଗିଛି, ମୋତେ କିଛି ଖାଇବାକୁ ଦିଅନ୍ତୁ, ନହେଲେ ମୁଁ ମରିଯିବି। କସାରାରେ ତମର ସ୍ୱାଗତ ଦୂତ, ସେ କୁଟୀରରେ ଖାଦ୍ୟ ଅଛି, ଯାଇକି ଖାଇଦିଅ। ଭିତରକୁ ଯାଇ ଦେଖିଲା ତ ଘର ପୁରା ଖାଲି ଥିଲା। ଗୋଟିଏ କୋଣରେ ଗୋଟିଏ କାଠ ବାକ୍ସ, ଗୋଟେ ଜାଗାରେ କିଛି ଫଳ ରଖା ହୋଇଛି। ଶିବମଣି ତାକୁ ଖାଇଦେଲା ଆଉ ଖାଇକି ଶୋଇପଡ଼ିଲା। ସକାଳ ହେଲା। ଶିବମଣି ନିଦରୁ ଉଠି ଯେତେବେଳେ ବାହାରକୁ ଯାଇ ଦେଖିଲା ତ ବିଚରା ବୁଢ଼ା ଲୋକମାନେ ନିଜ କାମ କରୁଛନ୍ତି। ଗୋଟେ ସ୍ୱାମୀଜୀଙ୍କର ଗୋଡ଼ ନାହିଁ, ଗୋଟିଏ ଗୋଡ଼ରେ ଠିଆ ହୋଇ ସେ ଗଛକୁ ପାଣି ଦେଉଛନ୍ତି। ଆଉ ଜଣେ ସ୍ୱାମୀଙ୍କର ଗୋଟିଏ ହାତ ନାହିଁ, କିନ୍ତୁ ତାପରେ ବି ଗୋଟିଏ ହାତରେ ଝାଡ଼ୁରେ ସଫା କରୁଛନ୍ତି। ଅନ୍ୟ ସ୍ୱାମୀଙ୍କର ଆଖି ନାହିଁ, କିନ୍ତୁ ତାପରେ ବି ନଦୀକୁ ଯାଇ ସେ ମାଠିଆରେ ପାଣି ଆଣୁଛନ୍ତି। ଶିବମଣିଙ୍କୁ ତାଙ୍କ ଉପରେ ଦୟା ଆସିଲା। ସ୍ୱାମୀ, ମୋର ଜୀବନ ଆପଣଙ୍କ ସେବା ପାଇଁ, ରହିବା ପାଇଁ ସ୍ଥାନ ଆଉ ଖାଇବା ପାଇଁ ଭୋଜନ ଦେଲେ ହିଁ ହବ। ଲୋକମାନଙ୍କର ସେବା କରୁଥିବି। ସେଇ ଦିନଠାରୁ ସେ ତାଙ୍କର ସେବା କରି ଫଳ ଆଉ କନ୍ଦମୂଳ ଖାଇ ଶାନ୍ତିରେ ବଞ୍ଚୁଥିଲା। 3 ଜଣ ସ୍ୱାମୀ ରାତିରେ ଜପ କରିବା ବନ୍ଦ କଲେନି। करम क्रीम चेतना वायु प्राण स्तंभम करम करम क्रीम चेतना अग्नि प्राण स्तंभम करम करम क्रीम चेतना भू प्राण स्तंभम करम। ଗୋଟିଏ ଦିନ ସ୍ୱାମୀ, ପ୍ରତ୍ୟେକ ଦିନ ଫଳ ଖାଇ ଖାଇକି ମୋର ମୁହଁର ସ୍ୱାଦ ପଳେଇଛି। ଆପଣ କହିଲେ ଜଙ୍ଗଲରୁ ଦେଶୀ କୁକୁଡ଼ା ଆଉ ପୋଖରୀରୁ ମାଛ ଧରିକି ରାନ୍ଧିକି ଟିକେ ଖାଇଥାନ୍ତି। हाँ हाँ मोर भी मुहर स्वाद पलैछि, मते भी माछ खाइबार अछि। देबेठु जाप करुछि सेबेठु मु खाइबा छाड़ीदेली। हाँ हाँ चलो आज भोजी करिबा। ସେଇ କଥାକୁ ଶୁଣି ଶିବମଣି ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲା। କ'ଣ ଆପଣ ମାଂସ ବି ଖାଉଛନ୍ତି? हाँ निश्चित रूप रे खाउछु। ରୁହନ୍ତୁ, ଜଙ୍ଗଲରେ ଯାଇକି କୁକୁଡ଼ା କିମ୍ବା ଖରଗୋଶ ଧରିକି ଆଣୁଛି। एतिकी कष्ट करिबार दरकार नहीं, घर कोण को जाओ आउ से बाक्स को नहीं कि आस। ଯେମିତି ସ୍ୱାମୀ କହିଲେ ସେ କୋଣରୁ କାଠ ବାକ୍ସ ନେଇକି ଆସିଲା ଆଉ ତାଙ୍କ ସାମ୍ନାରେ ରଖିଦେଲା। ସ୍ୱାମୀଜୀ ସେଇ ବାକ୍ସରୁ ବାହାର କଲେ ଗୋଟେ ବାସନ ଆଉ ଢାଙ୍କୁଣୀ, କଟୁଲି ବାହାର କଲେ ଆଉ ବାସନକୁ ମୁହଁ ପାଖକୁ ନେଇ ଆସି घड़ा अच्छी घड़ा अक्षय घड़ा हमके मते मना रांधी दियो। ସେ ବାସନ ତଳେ ରଖିଲେ ଆଉ ତା ଉପରେ ଢାଙ୍କୁଣୀ ଲଗେଇଦେଲେ। କଟଚୁଲିରେ ତା ଉପରେ 3 ଥର ମାରିଲେ। ଢାଙ୍କୁଣୀ କାଢ଼ିଲେ ତ ଗରମ ମାଛ ତରକାରୀ ଥିଲା। ଏହିଭଳି ମନ ପସନ୍ଦର ଖାଇବା ପ୍ରକଟ ହେଲା। ଶିବମଣି ସେ ଭୋଜନକୁ ଦେଖି ଆଶ୍ଚର୍ଯ୍ୟଚକିତ ଆଉ ଖୁସି ହେଇଗଲା। ଆରେ, ଏ ପାତ୍ର ତ ଭାରି ମହିମାବାନ। ମୋ ପାଖରେ ବି ଏମିତି ଗୋଟେ ପାତ୍ର ଥିଲେ ଭଲ ହେଇଥାନ୍ତା, ମୁଁ କେବେ ମରିନଥାନ୍ତେ। केवल गोटे जिनस हेले हबनी शिवमणि, एथिरे गोटे ढकिबार चामच थिबा दरकार। 3टा हेले ही ए पात्र अक्षय पात्र हब, नहले आर किछि उपयोग नाही। कपाल घड़ार विषय भाबिबा बंद कर, सेटा हमर भाग। ମୁଁ ଆଶା କରୁନି ସ୍ୱାମୀ, ମୁଁ ଏମିତି ହିଁ କହୁଥିଲି। ଆପଣ ଯେତେବେଳେ ଏଇଠି ଅଛନ୍ତି, ମୋତେ ଆଉ ଏସବୁ ପାତ୍ରର କ'ଣ ଦରକାର ହବ? ସେ ମନ ପସନ୍ଦର ଖାଇବା ପେଟ ଭରି ଖାଇଲା ଆଉ ଶୋଇପଡ଼ିଲା। ସେଇଦିନ ପରଠାରୁ ସେ ସ୍ୱାମୀଙ୍କର ସେବା କରେ ଆଉ ସେ କପାଲ ଅକ୍ଷୟ ପାତ୍ରରୁ ମନ ପସନ୍ଦର ଭୋଜନ ଖାଇ ଶୋଇପଡ଼ୁଥିଲା।
दिन बीती जाଉଛି। गोटे दिन उलुको स्वामी शिवमणि को डाकिले। ମୋର ଜପ ସରିଗଲାଣି, ମୁଁ କାଲି ମରିଯିବି। ବାକି 2 ଜଣ ସ୍ୱାମୀଙ୍କର ଖ୍ୟାଲ ରଖିବ। ମୋର ଶବର ଶେଷ କାର୍ଯ୍ୟ କରିବନି। କ'ଣ କରିବାର ଅଛି କାନରେ କହିକି ଚାଲିଗଲା। ତା ପରଦିନ କହିବା ଅନୁସାରେ ଉକୁଲୁ ସ୍ୱାମୀଙ୍କର ମୃତ୍ୟୁ ତା ପରଦିନ ହୋଇଗଲା। ଉଲକୁ ସ୍ୱାମୀଙ୍କ କହିବା ଅନୁସାରେ ହିଁ ଶିବମଣି ସ୍ୱାମୀଜୀଙ୍କ ଶବକୁ ଗୋଟିଏ କାଠ ବାକ୍ସରେ ରଖି ଗୋଟିଏ ଗଛରେ ଝୁଲେଇ ଦେଲା। କିଛି ଦିନ ପରେ ଶିବମଣି, ମୋର ଜପ ବି ସରିଯିବ। ମୁଁ କାଲି ପହରଦିନ ମରିଯିବି। ମୋତେ ବି ଉଲ୍କୁ ସ୍ୱାମୀ ପରି ବାକ୍ସରେ ବନ୍ଦ କରିକି ଗଛରେ ଝୁଲେଇ ଦେବ। ଉମର ସ୍ୱାମୀ ତମକୁ କହିବେ କ'ଣ କରିବାକୁ ପଡ଼ିବ। ତମେ ଆମକୁ ଯେଉଁ ସେବା ଦେଇଛ ତା ଯୋଗୁଁ ତମକୁ ବରଦାନ ମିଳିବ। ଏତିକି କହି ଈଶ୍ୱର ସ୍ୱାମୀଙ୍କର ବି 2 ଦିନ ପରେ ମୃତ୍ୟୁ ହୋଇଗଲା। ତାଙ୍କ ଶରୀରକୁ ବି କାଠ ବାକ୍ସରେ ରଖି ଗୋଟିଏ ବର ଗଛରେ ଝୁଲେଇ ଦିଆଗଲା। ତାଙ୍କ ସାଥୀ ମଲା ପରେ ବି ଅନ୍ୟ କୌଣସି ଚିନ୍ତା ନ ନେଇ ରାତିରେ ଉମର ସ୍ୱାମୀ ଏକୁଟିଆ ହିଁ ଜପ କରୁଥିଲେ। ପରମ ପ୍ରିୟମ ଚେତନା ଭୂ ପ୍ରାଣ ସ୍ତମ୍ଭମ କରମ। ସେମାନେ ମରିଗଲେ ମୋର କ'ଣ ହବ? କିଏ ମୋତେ ବରଦାନ ଦେବ? ସେମାନେ ବରଦାନ ଦେବେ କେମିତି? ମୋତେ କ'ଣ ଘର ଫେରିବା କଥା? ଏସବୁ ଭ୍ରମ ଲାଗୁଛି। ଏହା ଚିନ୍ତା କରି ସେ ଶୋଇପଡ଼ିଲା। ତା ପରଦିନ ଉମର ସ୍ୱାମୀ ଡାକି ମୋର ଜପ ବି ଆଜି ସରିଯିବ। ମୁଁ କାଲି ଯେତେବେଳେ ମରିବି, ହେଲେ ମୋ ଶବକୁ ଉଲ୍କୁ ଆଉ ଉଷା ସ୍ୱାମୀ ସହିତ ଗୋଟେ ଜଳୁଥିବା ନିଆଁରେ ଦହନ କରିବ। କାନରେ 3ଟା ମନ୍ତ୍ର ଯୋଉଟା ଆମେ କହୁଛୁ, ସେଟାରୁ ଗୋଟେ କହିକି ଆଗରେ କପାଳ ଅକ୍ଷୟ ପାତ୍ର, ତାପରେ ଢକିବ ଆଉ ଚାମଚ ନିଆଁରେ ପକେଇଦବ। ତମକୁ ବରଦାନ ମିଳିବ। ମନେ ରଖିକି, କିଛି ଭୁଲ ନ କରିକି ମୁଁ ଯେମିତି କହିଛି ସେମିତି କର। ଠିକ୍ ଅଛି ସ୍ୱାମୀ, ଯେମିତି କହିବେ ସେମିତି କରିବି। କହିବା ଅନୁସାରେ ହିଁ ଉମର ସ୍ୱାମୀର ତା ପରଦିନ ମୃତ୍ୟୁ ହୋଇଗଲା। ଆଉ ପୂର୍ବ ଦିନରେ ଉମର ସ୍ୱାମୀ ଯାହା କହିଥିଲେ ତାକୁ ନ କରି ଚିନ୍ତାରେ ପଡ଼ିଗଲା ଶିବମଣି। କାନରେ 3ଟା ମନ୍ତ୍ର ଯୋଉଟା ଆମେ କହୁଛୁ, ସେଟାରୁ ଗୋଟେ କହିକି ଆଗରେ କପାଳ ଅକ୍ଷୟ ପାତ୍ର, ତାପରେ ଢକିବ ଆଉ ଚାମଚ ନିଆଁରେ ପକେଇଦବ। ଅକ୍ଷୟ ପାତ୍ରକୁ ନିଆଁରେ କାହିଁକି ପକେଇବି? ଏ ଯାଦୁ ଅକ୍ଷୟ ପାତ୍ରକୁ ନେଇକି ମୁଁ ମୋର ସ୍ତ୍ରୀ ଆଉ ଛୁଆମାନେ ଆରାମରେ ରହିବୁ। ନିଆଁରେ ପକେଇବା ପରେ ମୋତେ ବରଦାନ ନ ମିଳିଲେ ମୋର କ'ଣ ହବ? ଯାହା ଅଛି ସେଟା ବି ହରେଇବି। ମୃତ ଉମର ସ୍ୱାମୀଙ୍କୁ କାଠ ବାକ୍ସରେ ବାନ୍ଧି ଗଛରେ ସେ ନେଇ ଝୁଲେଇ ଦେଲା। ସେ କପାଳ ଅକ୍ଷୟ ପାତ୍ରର ମୁଣ୍ଡ ଉପରେ ଥୋଇ ନିଜ ଗାଁକୁ ଜଙ୍ଗଲ ରାସ୍ତା ଦେଇ ସେ ବାହାରିଲା। ଏଗାର ଦିନ ଚାଲି ଚାଲି ଗଲା ପରେ ଗୋଟେ ଗାଁରେ ଯାଇ ପହଞ୍ଚିଲା। ଆଉ ସେଇଠୁ ନିଜ ଗାଁ ମଣିପୁର ଯାଇ ଯାହା କିଛି ହେଲା ନିଜ ସ୍ତ୍ରୀ ବାସନ୍ତୀକୁ ବିସ୍ତାରରେ କହିଲା। କପାଳ ଅକ୍ଷୟ ପାତ୍ରର ମହିମା ଦେଖେଇଲା। ଘୋଡ଼ା ଘୋଡ଼ା ଅଛି, କପାଳ ଅକ୍ଷୟ ଘୋଡ଼ା, ମୋତେ ତମେ ମାଛ ଦିଅ। ଛୁଆଙ୍କ ସହିତ ପେଟ ଭରି ତା ସ୍ତ୍ରୀ ବି ଖାଇଲା। ଆଉ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲେ। ବାସନ୍ତୀ ବହୁତ ଖୁସି ଥିଲା ଯେ ସ୍ୱାମୀ ଘରକୁ ଫେରି ଆସିଲା ଆଉ ସବୁ କଷ୍ଟ ବି ଚାଲିଗଲା। କପାଳ ଅକ୍ଷୟ ପାତ୍ରରୁ ଶୁଦ୍ଧ ଘିଅ ପାଇବା ଆଶାରେ ତାକୁ ଗୋଟିଏ ବଡ଼ ବାସନରେ ଭରି ଗାଁ ଗାଁ ବୁଲି ବୁଲି ବିକ୍ରି କରି ବହୁତ ଟଙ୍କା ରୋଜଗାର କଲା ଶିବମଣି। ତାଜା ତାଜା ଘି, ଶୁଦ୍ଧ ଘି, ଆସ ମା ଆସ, ତାଜା ତାଜା ଘି, ତାଜା ତାଜା ଘି, ଶୁଦ୍ଧ ଘି, ଆସ ନେଇଯାଅ ମା, ଆସ ଆସ ନେଇଯାଅ। ଥରେ ଶିବମଣିର ପୁଅ ପଦ୍ମା ସେବାରୁ ବାସନ୍ତୀ କପାଲ କରଛୁଲି କାଢ଼ି ଫୋପାଡ଼ିବାକୁ ହିଁ ଯାଉଥିଲା। ରୁହ ବସନ୍ତୀ, ତମ ମୁଣ୍ଡ ଖରାପ ହେଲାଣି କି? ସେ ଚାମଚ ଭାଙ୍ଗିଗଲେ ଅକ୍ଷୟ ପାତ୍ର କାମ କରିବନି। ଆରେ ସେ ସବୁ ମହିମା ତ ସେଇ ପାତ୍ରରେ ଅଛି ନା, ଏଇ କରଛୁଲି ନହେଲେ କ'ଣ ଘରେ ନେଇକି ମୋର? ପାଗଳ କୋଠିକାର, ଘୋଡ଼ାରେ ଇଚ୍ଛା କହିବା ପରେ ତାହାର ଢକଣା ଲଗାଇବା ପରେ ହିଁ ସେ ବସ୍ତୁ ଆସେ। ଆଉ ଭିତର ଜିନିଷକୁ କାଢ଼ିବା ପାଇଁ ଏ ଚାମଚ ହିଁ ଦରକାର ହୁଏ। ଘୋଡ଼ା ଘୋଡ଼ା, କପାଳ ଅକ୍ଷୟ ଘୋଡ଼ା, ମିଠା ମିଠା କ୍ଷୀରି ଦିଅ। ଏହା କହିକି ସେ କ୍ଷୀରି ଇଚ୍ଛା କଲା। ତାହା ଅନ୍ୟ କରଛୁଲିରେ ନେଇ ପକାଇଲା ପରେ
ତାହା ମାଟି ଗୁଣ୍ଡରେ ବଦଳିଗଲା। ବାପରେ, ଟିକେରେ ସେ ବାସନ ଫାଟି ଯାଇଥାନ୍ତା। ଏତେ ଜରୁରୀ ଜିନିଷ ଏତେ ଡେରିରେ କହୁଛ? ସେଇଦିନଠାରୁ ସେଇ 3ଟି ଜିନିଷକୁ ବହୁତ ଯତ୍ନରେ ରଖୁଥିଲା। ଦିନକୁ ଦିନ ଘଡ଼ା ଭରିକି ଘିଅ ଏକତ୍ରିତ କରି ତାକୁ ବିକ୍ରି କରି କେତେ ଟଙ୍କା ରୋଜଗାର କଲା ଯେ ଗାଁରେ ସବୁଠାରୁ ଧନୀ ହୋଇଗଲା। ଏହା ସବୁ ଦେଖି ମଣିପୁର ଗାଁର ଗ୍ରାମ ପ୍ରଧାନ ସୁରଜ ସିଂଙ୍କୁ ସନ୍ଦେହ ହେଲା। ନିଜ ପାଖରେ କାମ କରୁଥିବା ମଲ୍ଲିକକୁ ଶିବମଣି ଉପରେ ନଜର ରଖିବାକୁ କହିଲା। अरे मल्लिक ताकू तमे भलसे देखिब 3 मास कोठी रही के बे आसी की लक्ष टका कमाउछि। हाँ साहेब, ता पाखरे गोटे भी गाय नुहे, हेले घी कोठीर आसुची जणा नहीं। सेटा तो मु भी बुझी पारुनी मल्लिक, जेमिति हे की जानी की देखाओ। ସେଇ ଦିନଠାରୁ ମଲ୍ଲିକ ସବୁବେଳେ ଶିବମଣି ଉପରେ ନଜର ରଖୁଥିଲା। କାହାକୁ ଯେମିତି ସନ୍ଦେହ ନ ହଉ ସେ ଦୂରରୁ ଶିବମଣି ଉପରେ ନଜର ରଖୁଥିଲା। ତାଜା ତାଜା ଘି, ଶୁଦ୍ଧ ଘି, ଆସ ମା ଆସ, ତାଜା ତାଜା ଘି, ତାଜା ତାଜା ଘି। ଗୋଟିଏ ଦିନ ଝରକା ପଟରୁ କପାଳ ଅକ୍ଷୟ ପାତ୍ରରୁ ଘିଅ ବାହାର କରୁଥିବାର ମଲ୍ଲିକ ତାକୁ ଲୁଚି ଲୁଚି ଦେଖିଲା। अरे शिवमणि, एटा तमर रहस्य। एटा मु जदि साहेब को जाई की कहिबी मते 10-12 टंका देकी एटा को नहीं जीव, भल हबो मु आकु नहीं की गारू पळेई जीबी। हाँ, मो टंका कमेबी आ गोटे राजा ही जीबी। ଏହା ଚିନ୍ତା କରି ଅନ୍ଧାର ହେବା ପରେ ସମସ୍ତେ ଶୋଇଲା ପରେ ପାଦ ଚିପି ଚିପି କପାଳ ଅକ୍ଷୟ ପାତ୍ର ବାକ୍ସକୁ ଚୋରି କରି ଗାଁରୁ ଦୌଡ଼ିକି ଯିବାକୁ ଚାହୁଁଥିଲା। ସୀମା ପାର କଲା ପରେ ଅନ୍ଧାରରେ ନ ଦେଖି ଗୋଟିଏ ଗଛ ପାଖରେ ପାଦ ଝୁଣ୍ଟି ଗଳି ପଡ଼ିଲା। କାଠ ବାକ୍ସ ଭାଙ୍ଗି ଯାଇ ସେଥିରୁ ସେ ବାସନ, ଢାଙ୍କୁଣୀ ଆଉ କଡ଼ଛୁଲି ଭାଙ୍ଗିଗଲା। ସାଙ୍ଗେ ସାଙ୍ଗେ ସେଇ 3ଟି ଜିନିଷରୁ ଛୋଟିଆ ରଶ୍ମି ବାହାରିଲା ଆଉ ଗୋଟିଏ ହେଇଗଲେ। ତାହା ଭୟଙ୍କର ପିଶାଚରେ ବଦଳି ତାକୁ ଖାଇକି ସେଇଠି ମାରିଦେଲା। करम क्रीम अचेत प्राण वायु स्तंभम करम, करम क्रीम अचेतन अग्नि प्राण स्तंभम करम, करम क्रीम अचेतन भू प्राण स्तंभम करम। ଯେପରି ହିଁ ସେ ମନ୍ତ୍ର ଉଚ୍ଚାରଣ କରାଗଲା, ବେତାଳ ପାହାଡ଼ରେ କେଉଁଠି ବେତାଳ ଜପ କରୁଥିବା ଲୋକେ ଯେମିତି ତାକୁ କିଏ ଡାକିଛି ଆଉ ପବନରେ ଉଡ଼ି ପିଶାଚ ସାମ୍ନାକୁ ଆସିଗଲା। ଲୋକେ ଭିତରେ ସେ ପିଶାଚର ରଶ୍ମି ପ୍ରବେଶ କଲା ପରେ ତା ଶରୀରରୁ ବେତାଳ ମୁକୁଟ ଉଡ଼ି ଗଛ ଶାଖାରେ ଲାଗିଗଲା। ଲୋକେ ସେଇ ଜାଗାରେ ଚିତ୍କାର କରି ଗଳି ପଡ଼ିଲା। ସେ ଚିତ୍କାର ମହୁଆର ମନ୍ତ୍ର ଭଳି କାକି ଶୁଣିଥିଲେ। ମୋ ପୁଅ ସଙ୍କଟରେ ପଡ଼ିଛି। ଏତିକି କହି ଲୋକେ ପାଇଁ ମାୟାବୀ ଦର୍ପଣରେ ଦେଖିଲା। ତେବେ ଲୋକେ ଅଚେତ ପଡ଼ିଥିବାର ଦେଖାଗଲା। କାକି ସଙ୍ଗେ ସଙ୍ଗେ ଯମଦଗ୍ନି ଆଉ ବାମନ ଭୂତ ସହ ମଣିପୁର ପାଇଁ ବାହାରିଗଲା। ସେପଟେ ପିଶାଚ ସୀମା ପାର କରୁଥିବା ଲୋକଙ୍କୁ ମାରି ଭୟଙ୍କର ରୂପରେ ଚିତ୍କାର କରି ସେ ବୁଲୁଛି। ଗାଁରେ ସବୁ ଲୋକ ଡରି ଡରି ନିଜ ଘରୁ ନ ବାହାରି ଲୁଚିକି ରହିଛନ୍ତି। ମନ୍ତ୍ରବାଲି କାକି ଗାଁକୁ ପହଞ୍ଚି ଲୋକେକୁ ବଞ୍ଚାଇବା ପାଇଁ ନିଜ ମୁଣ୍ଡରୁ ବେତାଳ ମୁକୁଟକୁ କାଢ଼ି ଲୋକିର ମୁଣ୍ଡରେ ରଖିଦେଲେ। ଲୋକି ଆଖି ଖୋଲିଲା। ତ୍ରିକପାଲି, ତ୍ରିକପାଲି। ଏହା କହି କହି ପୁଣି ଅଚେତ ହୋଇପଡ଼ିଲା। ବେତାଳ ମୁକୁଟ ଲୋକିର ମୁଣ୍ଡ ଉପରେ ରହୁନଥିଲା। ଏତିକିରେ ପିଶାଚ ଆସି କାକିକୁ ଆକ୍ରମଣ କଲା। ଯମଦଗ୍ନି, କାକି ଆଉ ବାମନ ଭୂତ ଚେଷ୍ଟା କଲା ପରେ ବି ସେ ପିଶାଚକୁ ଅଟକେଇ ପାରୁନାହାନ୍ତି। আমি অগ্নি বায়ু আর ভূমি উৎপন্ন হয়েছিল কপালি তন্ত্র, তুমি অটকে পারবি না। সূর্যোদয় হলেই তোর ছেলে মরে যাবে। ଏତିକିରେ ବିଲେଇ ଭୂତ ହଠାତ୍ ଆସି ଲୋକିକୁ ସୀମା ପାର ନେଇଗଲା। ତାକୁ କୂଅ ଭିତରକୁ ନେଇ ପାଣିରେ ଶୁଆଇ ଦେଲା। ସାଙ୍ଗେ ସାଙ୍ଗେ ଯମଦଗ୍ନି, ବାମନ ଭୂତ ଆଉ ମନ୍ତ୍ରବାଲି କାକି କୂଅକୁ ଡେଇଁ ପଡ଼ିଲେ।
ତାଙ୍କ ପଛରେ ପିଶାଚ ବି କୂଅ ଭିତରକୁ ଡେଇଁବାକୁ ଚେଷ୍ଟା କଲା, କିନ୍ତୁ ସେ ଯାଇପାରିଲାନି। ଆଉ ସୀମାରେ ହିଁ ସେ କେବଳ ବୁଲୁଥିଲା। ଏଇସବୁ ଜିନିଷ ପୃଥିବୀ ନିଜ ପାତାଳ ଗୁମ୍ଫାରେ ମାୟାବୀ ଦର୍ପଣରେ ଦେଖୁଥିଲା। ସୂର୍ଯ୍ୟୋଦୟ କେବଳ କିଛି ଘଣ୍ଟା ଦୂର ଅଛି। ଲୁଚି ଯା ବୁଢ଼ୀ ମନ୍ତ୍ରବାଲି କାକି, ମୁଁ ବି ଆଜି ଦେଖିବି ତୁ ତୋ ପୁଅର ରକ୍ଷା କେମିତି କରିବୁ। କାକି, କ୍ରୁଦ୍ରିମା ତ୍ରିକାଲି ତନ୍ତ୍ର କରିଛି ଲୋକିକୁ ମାରିବା ପାଇଁ। ନିଶାଚୀ ତାନ୍ତ୍ରିକ କହିଛନ୍ତି କହିବାକୁ, ନିଶାଚରଙ୍କ ସହ ଜଲ୍ଦି କଥା ହୁଅ। ସଙ୍ଗେ ସଙ୍ଗେ କାକି କୂଅରେ ହିଁ ଜଳତନ୍ତ୍ର କରି ଗାବ୍ରାଜାମାନ ଗାବ୍ରାଜାମାନ ପାଣିରେ ମାୟାବୀ ତନ୍ତ୍ର କରି ନିଶାଚର ତାନ୍ତ୍ରିକକୁ ପ୍ରସନ୍ନ କଲା। ମଙ୍ଗା କାକି, ମୋର କଥା ଭଲସେ ଶୁଣ। ଲୋକିକୁ ବଞ୍ଚାଇବା ପାଇଁ ଆମ ପାଖରେ ସମୟ ନାହିଁ। କିଛି ଦିନ ଆଗରେ ଆମର ପୁରା ଗାଁ ପ୍ରଧାନ ମୋ ପାଖକୁ ଆସିଲା। ତାଙ୍କ ଗାଁରେ 2 ବର୍ଷ ଆଗରେ ଗର୍ଭରେ ହିଁ ମରିଥିବା 2ଟା ଛୁଆର 2ଟା ଭୂତ ଆସିକି ଆକାଶରୁ ଉଠେଇ ନେଇ ଗଲେ। ସେତେବେଳଠୁ ତାଙ୍କ ଗାଁରେ ପ୍ରତ୍ୟେକ ପୂର୍ଣ୍ଣିମାରେ ଛୁଆମାନେ ମାଙ୍କର ଗର୍ଭରେ ହିଁ ମରୁଛନ୍ତି। ତାହାର କାରଣ ନ ଜାଣିପାରିକି ସିଦ୍ଧମାନଙ୍କର ଖୋଜରେ ବୁଲୁଛନ୍ତି, ଏମିତି ସିଏ କହିଲେ। ବେତାଳକୁ କହିକି ଯୋଉ ଛୁଆମାନଙ୍କୁ ଉଠା ହେଇଥିଲା, ତାଙ୍କ ମାର ରକ୍ତରୁ ଦୀପ ଜଳେଇକି ମୁଁ ଜାଣିପାରିଲି ତାହାର କାରଣ କ'ଣ ଥିଲା। ସେତେବେଳେ ଜାଣିପାରିଲି ସେ ଛୁଆମାନଙ୍କୁ ନେଇ ଯାଇଥିବା କ୍ରୁଦ୍ଧିମା ଥିଲା। ଗୋଟେ ଗର୍ଭରେ 3ଟା ଛୁଆର ମରିଥିବା ଗୋଡ଼ରୁ ଘଡ଼ା, ମାର ହାଡ଼ରୁ ଢକଣା, ଆଖିରୁ ଚାମ୍ବଚ ତିଆରି କରିକି ତାହାର ସାହାଯ୍ୟରେ ଲୋକିକୁ ମାରିବା ପାଇଁ ତ୍ରିକପାଲି ତନ୍ତ୍ରକୁ ବ୍ୟବହାର କରିଛି। ସେ 3ଟା ଛୁଆକୁ 1 ବର୍ଷ ବଞ୍ଚେଇକି ରଖିବା ପାଇଁ ବୁଢ଼ାର ରୂପ ଦେଇକି ତାଙ୍କ ଆଗରେ ଲୋକିର କଣ୍ଢେଇ ରଖିକି 1 କୋଟି ଯାଏ ଅଗ୍ନି, ବାୟୁ ଆଉ ଭୂମି ସ୍ତମ୍ଭନ କରାଗଲା। ଯଦି ତ୍ରିକପାଲି ତନ୍ତ୍ର ଏମିତି ଗୋଟେ ବ୍ୟକ୍ତି କରିଦିଏ ଯିଏ ମନ୍ତ୍ରତନ୍ତ୍ର ବିଷୟରେ କିଛି ଜାଣୁନି, ହେଲେ ଲୋକିର ମୃତ୍ୟୁକୁ କିଏ ଅଟକେଇ ପାରିବନି। ତାର ମୁଣ୍ଡ ଫାଟିକି ମରିଯିବ। ସେ ତନ୍ତ୍ରର ଜାପ କରିକି 1 ବର୍ଷ ଭୋଜନ ଖାଇକି ବଞ୍ଚିବା ପାଇଁ ତାଙ୍କର ହାରର ବ୍ୟବହାର କରିକି ଅକ୍ଷୟ ପାତ୍ର ତିଆରି କରାଗଲା। 100 କୋଟି ଥରେ ଜପ କରିବା ପରେ ତାଙ୍କ ସବୁକୁ ଅଗ୍ନିରେ ପକେଇଦେଲେ ତ୍ରିକପାଲି ଶୂଦ୍ର ପୂଜା ସରିଯିବ। ତାଙ୍କର ଶରୀର ଭାଗରୁ ତିଆରି ହେଇଥିବା ଘଡ଼ା, ଢକଣା ଆଉ ଚାମଚକୁ ତାଙ୍କ ସହିତ ସେ ନିଆଁରେ ହିଁ ପୋଡ଼ିଦେଲେ କ୍ଷୁଦ୍ର ପୂଜା ସମ୍ପୂର୍ଣ୍ଣ ହେଇଯିବ। ହେଲେ ମଣିପୁର ଗାଁର ଲୋକ ଶିବମଣି ଲୋଭରେ 3ଟାକୁ ପୋଡ଼ିଦେଲାନି ଆଉ କପାଳ ଅକ୍ଷୟ ପାତ୍ର ନେଇକି ଯିବା ଯୋଗୁଁ ସେ 3ଟା ଆତ୍ମା ତା ପଛରେ ଯାଇକି ଘଡ଼ା, ଢକଣା ଆଉ ଚାମ୍ବଚ ରୂପରେ ତାର ଗାଁରେ ପଳେଇଗଲା। ଯେମିତି ସେଟା ଭାଙ୍ଗିଗଲା, ତା ଭିତରେ ଥିବା 3ଟା ଆତ୍ମା ବାହାରକୁ ଆସିଗଲା। ତାଙ୍କ ଜପ ଶକ୍ତି ଯୋଗୁଁ ତାଙ୍କ ସହିତ ଲଢ଼ିବା ଅସମ୍ଭବ। ତାଙ୍କ ସହିତ ପାଣିରେ ହିଁ ଲଢ଼ିପାରିବେ, କାହିଁକି ଅଗ୍ନି, ବାୟୁ ଆଉ ଭୂମି ଏ 3ଟା ଶକ୍ତିକୁ ଲୋକି ଉପରେ ବ୍ୟବହାର କରିଛନ୍ତି। ଏବେ ମୁଁ କ'ଣ କରିବି ଗୁରୁଦେବ? ମୁଁ ମୋ ପୁଅକୁ ବଞ୍ଚେଇବା ପାଇଁ କିଛି ବି କରିପାରିବି। ପ୍ରଥମେ ଯାଇକି ଶିବମଣିଙ୍କୁ ଦେଇକି ସେଟା ପୋଡ଼ି ଦିଅ। କପାଳ ଅକ୍ଷୟ ପାତ୍ରର ଭାଙ୍ଗିଥିବା ଜିନିଷକୁ ଗୁଣ୍ଡ କରିକି ସମୁଦ୍ରରେ ପକେଇ ଦିଅନ୍ତୁ। ଏସବୁ ସୂର୍ଯ୍ୟ ଉଦୟ ଆଗରେ ହେବା କଥା। ସାବଧାନ ରହିବେ, ସେ 3ଟା ଶବମାନଙ୍କୁ ଏକା ସହିତ ପୋଡ଼ିବେନି କେବେ ବି। ଯମଦଗ୍ନି ଲୋକି ସହିତ କୂଅ ଭିତରେ ହେଇଥିଲା। ବାମନ ଭୂତ ମନ୍ତ୍ରବାଲି କାକିଙ୍କୁ ନେଇ ପବନରେ ଉଡ଼ିଗଲା। ସୀମାରେ ପଡ଼ିଥିବା କପାଲ ଅକ୍ଷୟ ପାତ୍ରର ଖଣ୍ଡଗୁଡ଼ିକୁ ହାତରେ ଧରି ସେଇ ଗାଁକୁ ଯାଇ ଶିବମଣିକୁ ଯାହା କିଛି ହେଲା ସବୁ କହି ବିଲେଇ ଭୂତ ତାକୁ ନେଇ କସାରା ଗଲା ଆଉ ତାରି ହାତରେ ତାଙ୍କୁ ଅଲଗା ଅଲଗା ଜଳେଇ ଦେଲା। ଲୋକିର କଣ୍ଢେଇ ତଳେ ଲାଗିଥିବା ନିଆଁ ପାଣିରେ ଲିଭେଇ ଦେଲା। ବିଲେଇ ଭୂତ ନିଜ ସହିତ ଆଣିଥିବା ଅକ୍ଷୟ ପାତ୍ର ଖଣ୍ଡକୁ ପେଶିକି ସମୁଦ୍ରରେ ପକାଇଦେଲା। କୂଅ ଚାରିପଟରେ ବୁଲୁଥିବା ପିଶାଚମାନେ ସେଇଠି ଭସ୍ମ ହେଇଗଲେ। ଲୋକେ ଆଖି ଖୋଲିଲେ। କୂଅରୁ ବାହାରକୁ ଆସି ସେ ନିଜ ବେତାଳ ମୁକୁଟ ଗଛରୁ ଓହ୍ଲେଇଲା।
ଆଉ ନିଜ କାନ୍ଧରେ ରଖିଦେଲା। ସେପଟେ ପାତାଳ ଘାଟିରେ କ୍ଷୁଦ୍ରିମା ପୁଣି ଥରେ ହାରି ଯାଇଥିବାରୁ ଈର୍ଷାରେ ଜଳୁଛି। ଆଜି ଯଦି ନିଶାଚର ଗୁରୁଦେବ ଠିକ୍ ସମୟରେ ବିଲେଇ ଭୂତକୁ ପଠେଇ ନଥାନ୍ତେ ମୋ ପୁଅ ଆଜି ବଞ୍ଚି ନଥାନ୍ତା। ନିଶାଚର ତାନ୍ତ୍ରିକ ତମ ସହିତ ମାୟାବୀ ଦର୍ପଣରେ କଥା ହେବାକୁ କେତେ ଚେଷ୍ଟା କରିଥିଲେ କାକି, କିନ୍ତୁ ଆପଣ ପ୍ରଥମରୁ ହିଁ ଉଲ୍ବା ପିଶାଚ ରହିଥିବା କାରଣରୁ ତାନ୍ତ୍ରିକଙ୍କର ଡାକ ଶୁଣାଯାଉନଥିଲା। ଏଟା ଭଲ ହେଲା ତମେ ଆମ ସହିତ ଲୋକିକୁ ବଞ୍ଚେଇବା ପାଇଁ ଆସିଲନି ବିଲେଇ ଭୂତ। ମୋ ପୁଅକୁ ମାରିବାକୁ ଚେଷ୍ଟା କରୁଛି ସେ କୃତ୍ରିମା। ରହ, ମୁଁ ଆଉ ଛାଡ଼ିବିନି। ମୋଠୁ ବଞ୍ଚିକି ଦେଖା କୃତ୍ରିମା।